ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରତ୍ୟେକ ଦିନ ଘରେ ଦୀପ ଲଗାଇବା ସମୟରେ ବା ଆରତି କରିବା ସମୟରେ କେଉଁ କେଉଁ ମନ୍ତ୍ର ପାଠ କରିବା ଏବଂ କେଉଁ ମନ୍ତ୍ରକୁ ପାଠ କରି ଆମେ କ୍ଷମା ପ୍ରାର୍ଥନା କରିବା। ଚାଲନ୍ତୁ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ ମନ୍ତ୍ର ପାଠ କରିବା। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନମ୍ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ଏବେ ଆରତି କରିବା ମନ୍ତ୍ର ପାଠ କରିବା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମୀ ସହିତಂ ନମାମି। ଚାଲନ୍ତୁ କ୍ଷମା ପ୍ରାର୍ଥନା ମନ୍ତ୍ର ପାଠ କରିବା। ତୁମେବ ମାତା ଚ ପିତା ତୁମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟଂ ପରିପାଲୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ ଲୋକା ସମସ୍ତ ସୁଖିନୋ ଭବନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ପାଇପାରିବେ। ଜୟ ଜଗନ୍ନାଥ।